ಕಾರಣ ಕೊಂಡೇ ಕೊನೆ ಸೈಬೇಕು ಅಂತ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ସେ ଅନନ୍ୟ ଦୁର୍ଲଭ ଦୃଶ୍ୟ ଦେଖୁଛନ୍ତି। ଶ୍ରୀନଗରରେ ପାରମ୍ପରିକ ନୀତିରେ ଅନୁଷ୍ଠିତ ହେଉଛି ଗଜପତି ମହାରାଜଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେଉଛି ଏବଂ ନିହାତି ଭାବରେ ଶ୍ରୀନଗର ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ସକାଳୁ ସକାଳୁ ଗଜପତି ମହାରାଜଙ୍କର ମଙ୍ଗଳାର୍ପଣ ଏବଂ ପୈତଲାଗି ନୀତି ଶେଷ ହେବା ପରେ ସନ୍ଧ୍ୟା ସମୟରେ ଗଜପତି ମହାରାଜ ବର୍ତ୍ତମାନ ସିଂହାସନରେ ଆରୋହଣ କରିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଗଜପତି ମହାରାଜ ସିଂହାସନରେ ଆରୋହଣ କରିଛନ୍ତି ଏବଂ ଏହାପରେ ସିଂହାସନ ଆରୋହଣ ପରେ ଅନେକ ନୀତି ମଧ୍ୟ କରାଯିବ। ଯେଭଳି ଭାବରେ ସୂଚନା ମୁଁ ଦେଉଥିଲି, ଗଜପତି ମହାରାଜ ଯେତେବେଳେ ସିଂହାସନରେ ଆରୋହଣ କରିବେ ସେତେବେଳେ ମନ୍ତ୍ର ସ୍ନାନ କରାଯିବ, ଅଭିଷିକ୍ତ ଜଳ ସିଞ୍ଚନ କରାଯିବ ଏବଂ ନୂଆ ପଇତା ମଧ୍ୟ ଲାଗି କରାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀନଗର ଦୁଇଟି ଦିନ ଚଳଚଞ୍ଚଳ ହୋଇପଡ଼ିଥାଏ। ଗୋଟିଏ କହିପାରିବେ ସୁନିଆ, ଯେଉଁଦିନ ଗଜପତି ମହାରାଜ ନୂତନ ଅଙ୍କ ପ୍ରଚଳନ କରିଥାନ୍ତି ସେହିଦିନ ଚଳଚଞ୍ଚଳ ହୋଇପଡ଼ିଥାଏ ଏବଂ ଆଜି ଅର୍ଥାତ୍ ପୁଷ୍ୟାଭିଷେକ ନୀତି ଯେଉଁ ଗଜପତି ମହାରାଜଙ୍କର ଯେଉଁ ଚାଲିଛି ବା ରାଜା ଅଭିଷେକ ନୀତି ଯେଉଁ ଚାଲିଛି, ଆଜି ସେହିଦିନ ଶ୍ରୀନଗର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଷୋଳ ଶାସନର ବ୍ରାହ୍ମଣମାନେ ମଧ୍ୟ ଅଛନ୍ତି, ଗଜପତି ମହାରାଜଙ୍କୁ ମଧ୍ୟ ଭେଟି ପ୍ରଦାନ କରିବେ, ଗଜପତି ମହାରାଜଙ୍କୁ ଆଶୀର୍ବାଦ ଦେବେ। ଇଏ ପୁରାପୁରି ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଗଜପତି ମହାରାଜ ସିଂହାସନରେ ଆରୋହଣ ହୋଇଛନ୍ତି, ସିଂହାସନରେ ଅଭିଷିକ୍ତ ହୋଇଛନ୍ତି ଏବଂ ଏଠାରେ ତମାମ ନୀତିକାନ୍ତି କରାଯିବ। ପୁରାପୁରି ଶ୍ରୀନଗର ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଆପଣ ପୁରା କହିପାରିବା ସଂକୀର୍ତ୍ତନ ମଣ୍ଡଳୀ କୁହନ୍ତୁ କିମ୍ବା ପୁରା ବାଦ୍ୟଯନ୍ତ୍ର ଗିନିରେ ସମ୍ପୂର୍ଣ୍ଣ ରୂପେ ଶ୍ରୀନଗର ଚଳଚଞ୍ଚଳ ହୋଇପଡ଼ିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଶ୍ରୀରାମଙ୍କର ଯେଉଁ ଅଭିଷେକ ନୀତି କରାଯାଇଥାଏ ତାକୁ ଆଧାର କରିକିରି, ସେହି ନୀତିକୁ ଆଧାର କରି ଗଜପତି ମହାରାଜଙ୍କର ପୁଷ୍ୟାଭିଷେକ ନୀତି କରାଯାଇଥାଏ। ଇଏ ତମାମ ଦୃଶ୍ୟ ଦେଖୁଛନ୍ତି ଆପଣ, ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛୁ ପ୍ରତିଜ୍ଞା ନବା। ଏଇ ଯେଉଁ ପରମ୍ପରାଟି, ଏଇ ଯେଉଁ ପରମ୍ପରାଟି କ'ଣ? ଇଏ ହେଉଛି ଷୋଳ ଶାସନ ବ୍ରାହ୍ମଣମାନେ ରାଜାଙ୍କୁ ଆଜି ଆଶୀର୍ବାଦ କରିବେ। ଇଏ ହେଉଛି ରାଜା ଆଶୀର୍ବାଦ। ଆମର ଯେତେବେଳେ ରାଜତନ୍ତ୍ର ସୁପ୍ରତିଷ୍ଠିତ ଥିଲା, ଏଲେ ରାଜତନ୍ତ୍ର ନାହିଁ ସତ, କିନ୍ତୁ ତା'ର ପରମ୍ପରା ସଦୃଶ ଆଜିର ଦିବସରେ ପୁଷ୍ୟା ନକ୍ଷତ୍ର ଯୋଗରେ କର୍କଟ ରାଶିରେ ଚନ୍ଦ୍ରମା ଯେତେବେଳେ ବିରାଜମାନ କରିଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଅଭିଷିକ୍ତ କରାଯାଇଥିଲା ଏବଂ ସେତେବେଳେ ଯେଉଁ ବିଧିରେ ବଶିଷ୍ଠଙ୍କ ପୌରୋହିତ୍ୟରେ କରାଯାଇଥିଲା, ତାହା ଆମର ଏଇ ଉତ୍କଳୀୟ ପରମ୍ପରା ଗଜପତି ପରମ୍ପରାରେ ସେହି ପ୍ରକାର ବିଧିରେ ଏଠାରେ ଆମର ପରିପାଳିତ ହୁଏ। ଏହା ପୂର୍ଣ୍ଣିମା ତିଥିରେ ଯେଉଁ ବର୍ଷ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ହୋଇଥିବ ସେ ବର୍ଷ ଜଗନ୍ନାଥ ମହାପ୍ରଭୁଙ୍କର ଗଜପତିଙ୍କର ଏକା ଦିନକେ ପର୍ବ ପାଳନ କରାଯାଏ। ଯେହେତୁ ଚଳିତ ବର୍ଷ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଆଜି ପଡ଼ିଲା ଏବଂ ପୂର୍ଣ୍ଣିମା ପରେ ପଡ଼ିବାରୁ ସେହି ହେତୁ ଶ୍ରୀମନ୍ଦିରରେ ପରଦିନ ଏହି ପର୍ବ ପାଳନ କରାଯାଇଥିଲା। ଆଜି ଶ୍ରୀନଗରରେ ଏହି ପର୍ବ ମହାସମାରୋହରେ ପାଳିତ ହେଉଅଛି। ଏଥିରେ ବିଶେଷତଃ ମୁକ୍ତିମଣ୍ଡପାଧିକାରୀ ଷୋଳ ଶାସନ ବତିଷ୍କର ବ୍ରାହ୍ମଣମାନେ ଏଠାକୁ ନିଜ ଗାଁରୁ କୋଠରୁ ଆଣିଥିବା ନଡ଼ିଆ ଏବଂ ଯଜ୍ଞୋପବୀତକୁ ଆଣିଥାନ୍ତି ଏବଂ କେତେକ ସ୍ୱତନ୍ତ୍ର ସେବାୟତମାନେ ମଧ୍ୟ ଯେଉଁମାନେ ଥାଆନ୍ତି ସେକୁ ବି ଧରିକି ଆସିଥାନ୍ତି। ଏଠାରେ ପ୍ରଥମେ ରାଜାଙ୍କର ରାମାର୍ଚ୍ଚନ ପଦ୍ଧତି ଅନୁସାରେ ତାଙ୍କର ସେ ଅର୍ଚ୍ଚନ ସରିବା ପରେ ରାଜଗୁରୁଙ୍କର ପତ୍ନୀମାନେ, ଯାହାଙ୍କୁ ଆମେ ରାଜଗୁରିଆଣୀ ବୋଲି କହୁ, ସେମାନେ ଉଭୟ ରାଜା ଏବଂ ରାଣୀଙ୍କୁ ବନ୍ଦାପନା କରିଥାନ୍ତି। ବନ୍ଦାପନା ସରିବା ପରେ ମହାରାଜ ମହାପଟୁଆରରେ ବେଦଧ୍ୱନି, ଶଙ୍କରଧ୍ୱନି ଏବଂ ମଙ୍ଗଳାଷ୍ଟକ ପ୍ରଭୃତି ପାଠ ହେବା ସମୟରେ ଗଜପତି ମହାରାଜ ସିଂହାସନ ଉପରେ ବିରାଜମାନ କଲେ। ବର୍ତ୍ତମାନ ଗଜପତି ମହାରାଜ ସିଂହାସନ ବିରାଜମାନ କରିଛନ୍ତି। ଆମର ଷୋଳ ଶାସନରୁ ଆସିଥିବା ଯେଉଁ ନାରିକେଳ ଏବଂ ଯଜ୍ଞପବିତ ରାଜଗୁରୁଙ୍କ ହାତକୁ ବ୍ରାହ୍ମଣମାନେ ଗୋଟିଏ ଗୋଟିଏ କ୍ରମାନୁସାରେ ଶାସନ ବ୍ରାହ୍ମଣମାନେ ଦେଉଛନ୍ତି। ଏତକ ଦେଇସାରିଲା ପରେ ଏହାପରେ ଏଠାରେ ଗୋଟିଏ ଏସବୁ ଯାଇ ରାଜାଙ୍କୁ ଲାଗି ହେବ ଏବଂ ଆପଣ ଦେଖୁଥିବେ ରାଜାଙ୍କ ସମ୍ମୁଖରେ ଗୋଟେ ଖଟୁଳି ପଡ଼ିଛି, ସେ ଖଟୁଳିରେ ସ୍ୱୟଂ ରାମାଭିଷେକ ପଟ୍ଟି ସିଏ ସେଥିରେ ବିରାଜମାନ କରିଛନ୍ତି ଏବଂ ତାଙ୍କର ଗୃହ ଦେବତା ମଧ୍ୟ ବିରାଜମାନ କରିଛନ୍ତି, ଇଷ୍ଟ ଦେବତା ବିରାଜମାନ କରିଥାନ୍ତି। ଏହି ସମୟରେ ସେଠି ଆମର ରାଜଗୁରୁମାନେ ନେଇ ଯେଉଁ ଦ୍ରବ୍ୟ ଆଣିଥାନ୍ତି ବ୍ରାହ୍ମଣମାନେ ଯଜ୍ଞ ପବିତ୍ର ନାରିକେଳ ରାଜାଙ୍କ ମୁଣ୍ଡରେ ଲାଗି କରିବେ ଏବଂ ଆମର
ରାଜନୀତି ଅନୁସାରେ ଯେଉଁ ଆମର ଅଛି ମହାମାଳ ମହାପ୍ରସାଦ ସେତେବେଳେ ପ୍ରତ୍ୟେକ ଶାସନରୁ ସୁନାର ପଇତା ଏବେ ଆମର ଟିକିଏ ପୂର୍ବରୁ କଥା ଚାଲିଥିଲା ଆମର ବ୍ରାହ୍ମଣମାନଙ୍କ ଭିତରେ ଇଏ ସୂତା ପଇତା କେବେଠୁ ହେଲା ବୋଲେ ଯେଉଁଦିନ ଠାରୁ ଆମ ବ୍ରାହ୍ମଣମାନଙ୍କର ସମସ୍ତ ସମ୍ପତ୍ତି ସରକାରଙ୍କ ହାତକୁ ଚାଲିଗଲା ସେଠୁ ବ୍ରାହ୍ମଣମାନେ ଦରିଦ୍ର ହେଇଗଲେ ତାଙ୍କ କୋଠ ବି ମଧ୍ୟ ଦରିଦ୍ର ହେଇଗଲା ସୁନା ପଇତା ଏବେ ବି ସୁଦ୍ଧା ତା ବଦଳରେ କେତେକ ଶାସନରୁ ତମ୍ବାର ପଇତା ମଧ୍ୟ ତିଆରି ହେଇକି ଆସୁଅଛି ଯେମିତି ଆମର ବସ୍ତ୍ରାଭାବେ ସୂତ୍ରମ ଦର୍ଜା ନ୍ୟାୟରେ ଆମର ବର୍ତ୍ତମାନ ହେଇଛି ଏବେ ସରିଗଲା ଆମର ବ୍ରାହ୍ମଣମାନଙ୍କର ନାରିକେଳ ଏବଂ ଯଜ୍ଞ ଦବାର ବିଧି ଆମେ ଯାଉଛୁ ପାଦ ଧୂଳି ଦେଲା ପରେ ତାକୁ ବର୍ତ୍ତମାନ ରାଜାଙ୍କ ମୁଣ୍ଡ ଉପରେ ସମସ୍ତ ବ୍ରାହ୍ମଣମାନଙ୍କ ପଦ୍ମଜିଲେ ଦିଆଯିବ ସେ ସମୟ ବର୍ତ୍ତମାନ ଉପଗତ ତେଣୁ ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛୁ ଆମ ଉତ୍କଳର ନରେଶ ଗଜପତି ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବଙ୍କୁ ଶତାୟୁ ବୈ ପୁରୁଷ କରନ୍ତୁ ଏବଂ ତାଙ୍କ ଯଶ କୀର୍ତ୍ତି ସମଗ୍ର ବିଶ୍ୱରେ ପ୍ରସାରିତ ହେଉ ଜଗନ୍ନାଥଙ୍କର ବାନ ବିଖ୍ୟାତ ହେଉ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନିଶ୍ଚିତ ଆପଣ ଶୁଣୁଥିଲେ ପଣ୍ଡିତ ବିଶ୍ୱଭର ଦାସଙ୍କ ଠାରୁ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଇଏ ପୁରା ଦୃଶ୍ୟ ଦେଖୁଛନ୍ତି ଆପଣ ଯେଉଁ ଷୋଳ ଶାସନର ଯେଉଁ କ୍ଷତ୍ରିୟ ବ୍ରାହ୍ମଣମାନେ ରହିଛନ୍ତି ଯେଉଁମାନେ ଗଜପତି ମହାରାଜଙ୍କୁ ଭେଟି ପ୍ରଦାନ କରିଛନ୍ତି ସେହି ଭେଟିକୁ ଗଜପତି ମହାରାଜଙ୍କର ସ୍ତ୍ରୀ ମସ୍ତକରେ ଲଗାଯାଉଛି ଏବଂ ଗଜପତି ମହାରାଜଙ୍କୁ ମଧ୍ୟ ଆଶୀର୍ବାଦ ଦେବେ ନିଶ୍ଚିତ ଇଏ ଗୋଟିଏ ଅନନ୍ୟ ପରମ୍ପରା ଶ୍ରୀନଗରରେ ଦେଖିବାକୁ ମିଳିଛି ବିଶେଷ କରି ପୁଷ୍ୟା ନକ୍ଷତ୍ର ଯୁକ୍ତ ତିଥି ଯେହେତୁ ଆଜି ପଡ଼ୁଛି ସେହି ନୀତିକୁ ବା ସେହି ବିଧିବିଧାନ ଅନୁସାରେ ସେହି ପରମ୍ପରା ଅନୁସାରେ ଗଜପତି ମହାରାଜଙ୍କର ପୁଷ୍ୟାଭିଷେକ ନୀତି କରାଯାଉଛି ଏବଂ ଗତ ଶୁକ୍ରବାର ଦିନ ଶ୍ରୀମନ୍ଦିରରେ ମଧ୍ୟ ପୌଷ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି କରାଯାଇଥିଲା ଆଜି ପୁଷ୍ୟା ନକ୍ଷତ୍ର ଯୁକ୍ତ ତିଥି ଯେହେତୁ ପଡ଼ୁଛି ଗଜପତି ମହାରାଜଙ୍କର ପୁଷ୍ୟାଭିଷେକ କରାଯାଉଛି ଗଜପତି ମହାରାଜ ନିଜେ ସ୍ୱୟଂ ଆରୋହଣ ହୋଇଛନ୍ତି ସିଂହାସନରେ ଅଭିଷିକ୍ତ ମଧ୍ୟ କରାଯାଉଛି ଏବଂ କ୍ଷତ୍ରିୟ ବ୍ରାହ୍ମଣମାନେ ଯେଉଁ ରହିଛନ୍ତି ଷୋଳ ଶାସନର ବ୍ରାହ୍ମଣମାନେ ବର୍ତ୍ତମାନ ଯାଉଛନ୍ତି ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି ଗଜପତି ମହାରାଜଙ୍କୁ ମଧ୍ୟ ଆଶୀର୍ବାଦ ଦେବେ ଭେଟି ତ ପ୍ରଦାନ କରିଛନ୍ତି ଏବଂ ସକାଳୁ ସକାଳୁ ମଧ୍ୟ ମଙ୍ଗଳାର୍ପଣ କରାଯାଇ ପଇତା ଲାଗି କରାଯାଇଥିଲା ବର୍ତ୍ତମାନ କିଛି ସମୟ ପୂର୍ବରୁ ବର୍ଦ୍ଧନ କଳସ ପୂଜା କରାଯାଇଛି ଏବଂ ଅନେକ ଆହୁରି ମଧ୍ୟ ନୀତିକାନ୍ତି ରହିଛି ଆମେ ଆଲୋଚନା କରିବା ଆଜ୍ଞା ସକାଳୁ ସକାଳୁ ମଙ୍ଗଳାର୍ପଣ ପଇତା ଲାଗି ନୀତି ଯେଉଁ କରାଯାଇଥିଲା ସକାଳୁ ସକାଳୁ ପଦ୍ଧତି କ'ଣ ରହିଥିଲା ପଦ୍ଧତି ଶୁଣନ୍ତୁ ଏସବୁ ଯିଏ କରିବେ ଯିଏ କରୁଛନ୍ତି ତାଙ୍କଠୁ ବୁଝିଲେ ଠିକ୍ ହେବ ଆମଠୁ ଶୁଣିଦେଲେ ଭୁଲ ହେଇଯିବ ଏଇଟା କ'ଣ ସବୁ ଚାଲିଛି ଏଇନା ପରବର୍ତ୍ତନ ଚାଲିଲା ଇଏ ଶୈଳ ରଜା ଅଭିଷେକ ବର୍ତ୍ତମାନ ହେଉଛନ୍ତି ସେ ନିଶ୍ଚିତ ନିଶ୍ଚିତ ଆପଣ ପୁରା ପ୍ରତିକ୍ରିୟା ଶୁଣୁଛନ୍ତି ଏବଂ ପୁରା ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ରାଜଗୁର ପୁରୋହିତ ମଧ୍ୟ ଅଛନ୍ତି ଶ୍ରୀନଗରର ରାଜଗୁର ପୁରୋହିତ ଅଛନ୍ତି ଯିଏକି ଗଜପତି ମହାରାଜଙ୍କୁ ଅଭିଷିକ୍ତ କରିସାରିବା ପରେ ବର୍ତ୍ତମାନ ତ ସିଂହାସନରେ ଆରୋହଣ ହୋଇଛନ୍ତି ଏବଂ ସେଠାରେ ମଧ୍ୟ ଅନେକ ନୀତିକାନ୍ତି ରହିଛି ଅନେକ ମଧ୍ୟ ଶାସ୍ତ୍ରୀୟ ପରମ୍ପରା ମୁତାବକ ଯେଉଁ ନୀତିକାନ୍ତି ରହିବା କଥା ଯେଉଁ ବିଧିବିଧାନ ରହିବା କଥା ରାଜଗୁରୁ ପୁରୋହିତଙ୍କ ଦ୍ୱାରା ତାହା ସମ୍ପୂର୍ଣ୍ଣ ମଧ୍ୟ କରାଯାଉଛି ଏବଂ ଷୋଳ ଶାସନର ଯେଉଁ ବ୍ରାହ୍ମଣମାନେ ରହିଛନ୍ତି ସିଏ ଗଜପତି ମହାରାଜଙ୍କୁ ଆଶୀର୍ବାଦ ଦେବେ ଭେଟି ପ୍ରଦାନ କରିବେ ଏବଂ ଯେହେତୁ ପୁଷ୍ୟା ନକ୍ଷତ୍ର ତିଥି ଆଜି ରହିଛି ଆଜି ପୁଷ୍ୟାଭିଷେକ କରାଯାଉଛି ନିଶ୍ଚିତ ଶ୍ରୀନଗର ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ୁଛି ଏଠାରେ ଆପଣ ଦେଖୁଛନ୍ତି ଯେଉଁ ଚାଉଳ ଧରିଛନ୍ତି ରାଜଗୁର ପୁରୋହିତ ଯେଉଁ ଚାଉଳ ଧରିଛନ୍ତି ତାହାକୁ ମଧ୍ୟ ସେ ବର୍ଦ୍ଧନ କଳସ ଯେଉଁ ରହିଛି ସେଠାରେ ମଧ୍ୟ ତାକୁ ପୂଜା ଅର୍ଚ୍ଚନା କରାଯାଉଛି ନିଶ୍ଚିତ ଏ ପରମ୍ପରା କାହିଁ କେଉଁ ଅନାଦିକାଳରୁ ରହିଆସିଛି କାରଣ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ଅଭିଷେକ କରାଯାଇଥିଲା ସେ ଅଭିଷେକର ନୀତିର ଆଧାରରେ ଆଜି ଗଜପତି ମହାରାଜଙ୍କର ମଧ୍ୟ ପୁଷ୍ୟାଭିଷେକ କରାଯାଉଛି ଅର୍ଥାତ୍ ରାଜା ଅଭିଷେକ କରାଯାଉଛି ଏ ପରମ୍ପରା କେଉଁ ଅନାଦିକାଳରୁ ରହିଅଛି ଇଏ ପୁରାପୁରି ଦୃଶ୍ୟ ଦେଖୁଛନ୍ତି ଆପଣ ସିଧାସଳଖ ଦୃଶ୍ୟ କିଭଳି ଭାବରେ ଶ୍ରୀନଗର ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ୁଛି ଏବଂ ଏଠାରେ ଯେଉଁ ସମସ୍ତ ଅଛନ୍ତି ଯେଉଁ ଶ୍ରୁତୀୟ ବ୍ରାହ୍ମଣମାନେ ସେମାନେ ଗଜପତି ମହାରାଜଙ୍କୁ ଆଶୀର୍ବାଦ ଦେଉଛନ୍ତି ଏବଂ ଗଜପତି କିଭଳି ଭାବରେ ଗଜପତି ମହାରାଜଙ୍କର ମଙ୍ଗଳ କାମନା ହୋଇପାରିବ ଏବଂ ସାରା ଦେଶ କିଭଳି ଭାବରେ ସମୃଦ୍ଧିରେ ରହିପାରିବ ସେ ନେଇ ମଧ୍ୟ ଆଶୀର୍ବାଦ କରାହେଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୌଷ୍ୟ ପୂର୍ଣ୍ଣିମା ପୁଷ୍ୟା ନକ୍ଷତ୍ରରେ ଯେହେତୁ ପୁଷ୍ୟା ନକ୍ଷତ୍ର ଯୁକ୍ତ ତିଥି ଆଜି ରହିଛି ଆଜି ଶ୍ରୀନଗରରେ ଗଜପତିଙ୍କର ପରମ୍ପରା ଚାଲୁଛି ଏ ପରମ୍ପରା ଅନାଦିକାଳରୁ ଚାଲୁଛି କାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଭିଷେକ ନୀତିକୁ ଆଧାର କରି ପୁରୀ ଗଜପତି ମହାରାଜଙ୍କର ରାଜାଭିଷେକ ଉତ୍ସବ ପାଳନ କରାଯାଇଥାଏ ଏବଂ ଏହି ପର୍ବରେ ଗଜପତି ମହାରାଜ ଦିବ୍ୟ ସିଂହଦେବ ଶ୍ରୀନଗରରେ ପାରମ୍ପରିକ ଗଜପତି
ପୋଷାକରେ ସିଂହାସନରେ ବସିଛନ୍ତି। ଆପଣ ଦେଖୁଛନ୍ତି ଗଜପତି ମହାରାଜ ପାରମ୍ପରିକ ଗଜପତି ପୋଷାକରେ ମଧ୍ୟ ସିଂହାସନରେ ବସିଛନ୍ତି ଏବଂ ଏହାପରେ ସିଂହାସନରେ ବସିବା ପରେ ମନ୍ତ୍ର ସ୍ନାନ କରାଯିବ। ଅଭିଷିକ୍ତ ଜଳ ସିଞ୍ଚନ ହୋଇ ନୂଆ ପଇତା ଲାଗି ହେବା ପରେ ମଧ୍ୟ ଅଭିଷେକ ଆରମ୍ଭ କରାଯିବ ଏବଂ ନିଶ୍ଚିତ ଭାବରେ ଷୋଳ ଶାସନରୁ ଯେଉଁ ବ୍ରାହ୍ମଣମାନେ ଆସିଛନ୍ତି ସେମାନେ ଗଜପତିଙ୍କୁ ମଧ୍ୟ ପଇତା ଦାନ କରି ଆଶୀର୍ବାଦ ପ୍ରଦାନ କରିବେ ଏବଂ ରାଜପୁରୋହିତଙ୍କ ସହ ଅନ୍ୟ ବ୍ରାହ୍ମଣମାନେ ମଧ୍ୟ ମନ୍ତ୍ର ଉଚ୍ଚାରଣ କରି ଗଜପତିଙ୍କର ଉଜ୍ଜଳ ଏବଂ ମଙ୍ଗଳ କାମନା କରିବେ। ପରେ ପରେ ଯେଉଁ ଷୋଳ ଶାସନର ବ୍ରାହ୍ମଣମାନେ ରହିଛନ୍ତି ସେମାନେ ବସ୍ତ୍ର ଫଳ ଯାହା ସବୁ ଆଣିଛନ୍ତି ସେମାନେ ଗଜପତି ମହାରାଜଙ୍କୁ ଭେଟି ଆକାରରେ ପ୍ରଦାନ କରିବେ। ନିଶ୍ଚିତ ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଶ୍ରୀନଗର ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇ ପଡ଼ୁଛି ଏବଂ ଇଏ ବର୍ଷକୁ 2 ଦିନ ପ୍ରାୟତଃ ଶ୍ରୀନଗର ଚଳଚଞ୍ଚଳ ଆମେ ପରିଲକ୍ଷିତ କରିଥାଉ। ଗୋଟିଏ ପଟେ ଯେଉଁ ସୁନିଆ ଯେଉଁ କଥା ମୁଁ କହୁଥିଲି କିଛି ସମୟ ପୂର୍ବରୁ ସୁନିଆରେ ଯେଉଁ ନୂତନ ଅଙ୍କ ପ୍ରଚଳନ କରାଯାଇଥାଏ ଗଜପତି ମହାରାଜଙ୍କ ଦ୍ୱାରା ନୂତନ ଅଙ୍କ ନୂତନ ସାଲ ଯେଉଁ ପ୍ରଚଳନ କରାଯାଇଥାଏ ଗଜପତି ମହାରାଜଙ୍କ ଦ୍ୱାରା ଏବଂ ନିଶ୍ଚିତ ଭାବରେ ସେହି ଦିନ ଚଳଚଞ୍ଚଳ ହୋଇ ପଡ଼ିଥାଏ ଏବଂ ଆଜି ପୁଷ୍ୟାଭିଷେକରେ ରାଜାଭିଷେକ କରାଯାଉଛି। ପୁରା ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଏବଂ ନିଶ୍ଚିତ ଭାବରେ କହିପାରିବା କେଉଁଠି ନା କେଉଁଠି ଯେଉଁ ରହିଛି ଉଜ୍ଜୀବିତ ରହିଛି ସେହି ପରମ୍ପରା ଯେଉଁ ଅନାଦିକାଳରୁ ଯେଉଁ ପରମ୍ପରା ଉଜ୍ଜୀବିତ ରହିଛି ସେ ପରମ୍ପରା ବର୍ତ୍ତମାନ ମଧ୍ୟ ଜାରି ରହିଛି। ପୁରା ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ରାଜଗୁରୁ ପୁରୋହିତ ଯିଏ ରହିଛନ୍ତି ଯେହେତୁ ଗଜପତି ମହାରାଜ ପାରମ୍ପରିକ ଗଜପତିଙ୍କ ପୋଷାକରେ ସିଂହାସନରେ ଅଭିଷିକ୍ତ ହୋଇଛନ୍ତି ରାଜଗୁରୁ ପୁରୋହିତଙ୍କ ଦ୍ୱାରା ତମାମ ଯେଉଁ ବିଧି ବ୍ୟବସ୍ଥା ଏଠାରେ ଯାହା ରହିଛି ତାହା ମଧ୍ୟ କରାଯିବ। ତେବେ ମୋଟାମୋଟି ଭାବରେ ଶ୍ରୀନଗର ତ ସମ୍ପୂର୍ଣ୍ଣ ଚଳଚଞ୍ଚଳ ଏବଂ ଶ୍ରୀନଗରର ସମ୍ମୁଖ ଭାଗ ଅର୍ଥାତ୍ ଶ୍ରୀନଗରକୁ ଯେତେବେଳେ ପ୍ରବେଶ କରୁଛୁ ଆମେ ସେତେବେଳେ ବାଦ୍ୟଯନ୍ତ୍ର ହେଉ ଏବଂ ନିହାତି ଭାବରେ କହିପାରିବା ବାଦ୍ୟଯନ୍ତ୍ରର ତାଳେ ତାଳେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଶ୍ରୀନଗର ପ୍ରକମ୍ପିତ ହେଉଛି ଏବଂ ତୁରି ସେ ତୁରିର ଦୃଶ୍ୟ ମଧ୍ୟ ଦେଖିବାକୁ ଆପଣ ଚାହିଁବେ ଯେ ତୁରି ମଧ୍ୟ ଫୁକା ଚାଲିଛି ଏବଂ ନିଶ୍ଚିତ ଭାବରେ ଗଜପତି ମହାରାଜଙ୍କୁ ଯେଉଁ ଆଶୀର୍ବାଦ ଦେଉଛନ୍ତି ଷୋଳ ଶାସନର ବ୍ରାହ୍ମଣମାନେ ତ ନିହାତି ଭାବରେ ଇଏ ପୁରା ଅନନ୍ୟ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଅର୍ଗସ ନ୍ୟୁଜ୍ର ସ୍କ୍ରିନ୍ ମାଧ୍ୟମରେ ପରମ୍ପରା ଯେଉଁ କାହିଁକି ଅନାଦିକାଳରୁ ରହିଆସିଛି ସେ ପରମ୍ପରା ମୁତାବକ ଗଜପତି ମହାରାଜଙ୍କର ରାଜାଭିଷେକ ନୀତି ଚାଲିଛି ଏବଂ ନିଶ୍ଚିତ ଭାବରେ ଇଏ ପୁରା ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଶ୍ରୀନଗର ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ୁଛି ଏବଂ ଯେଉଁ ଷୋଳ ଶାସନ ବ୍ରାହ୍ମଣମାନେ ରହିଛନ୍ତି ସେମାନେ ଯାହା ବି କିଛି ନାରିକେଳ ହେଉ କିମ୍ବା ଯେଉଁ ଭେଟି ଆଣିଥିଲେ ତାହା ଗଜପତିଙ୍କର ମସ୍ତକରେ ଲଗାଯାଇଥିଲା ଏବଂ ଗଜପତି ମହାରାଜଙ୍କୁ ମଧ୍ୟ ସେମାନେ ଭେଟି ମଧ୍ୟ ପ୍ରଦାନ କରିଛନ୍ତି। ଏ ତମାମ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ରହିଛି ଯେଉଁ ଶ୍ରୀନଗରର ଯେଉଁ ପରମ୍ପରା ସେ ପରମ୍ପରା ଉଜ୍ଜୀବିତ ରହିଛି ଏବଂ ରାଜଗୁରୁ ପୁରୋହିତ ନିଜେ ମଧ୍ୟ ଗଜପତି ମହାରାଜ ଯେହେତୁ ସିଂହାସନରେ ଅଭିଷିକ୍ତ ହୋଇଛନ୍ତି ସିଂହାସନ ଆରମ୍ଭ କରିଛନ୍ତି ଗଜପତି ରାଜଗୁରୁ ପୁରୋହିତଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି ଜାରି ରହିଛି। ପୁରା ସିଧାସଳ ଦୃଶ୍ୟ ଆପଣ ମଧ୍ୟ ଦେଖୁଛନ୍ତି ଅର୍ଗସ ନ୍ୟୁଜ୍ର ସ୍କ୍ରିନ୍ ମାଧ୍ୟମରେ ଏ ତମାମ ଦୃଶ୍ୟ ଶ୍ରୀନଗର ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ୁଛି। କରିବା ଆମ ସହିତ ମଧ୍ୟ ଷୋଳ ଶାସନ ବ୍ରାହ୍ମଣ ମଧ୍ୟ ଯୋଡ଼ି ହେବେ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଗଜପତି ମହାରାଜ ନିଜେ ଯେଉଁ ନିଜେ ମଧ୍ୟ ପ୍ରଣାମ କରୁଛନ୍ତି ଏ ନିଶ୍ଚିତ ପରମ୍ପରା ଅତ୍ୟୁକ୍ତି ହେବ ନାହିଁ। ଏ ତମାମ ଦୃଶ୍ୟ ଆପଣ ଅର୍ଗସ ନ୍ୟୁଜ୍ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି ଗଜପତି ମହାରାଜଙ୍କର ଅଭିଷେକ ନୀତି ବର୍ତ୍ତମାନ ମଧ୍ୟ ସମ୍ପନ୍ନ ହୋଇଛି ଏବଂ ଏ ତମାମ ଦୃଶ୍ୟ ଦେଖୁଛନ୍ତି ଯେଉଁ ପାରମ୍ପରିକ ପୋଷାକ ରହିଛି ଗଜପତି ମହାରାଜଙ୍କର ସେ ପାରମ୍ପରିକ ପୋଷାକରେ ଗଜପତି ମହାରାଜ ନିଜେ ଅଭିଷିକ୍ତ ହୋଇଛନ୍ତି ଏବଂ ଷୋଳ ଶାସନର ବ୍ରାହ୍ମଣଙ୍କ ଠାରୁ ଆଶୀର୍ବାଦ ନେଇଛନ୍ତି। ଷୋଳ ଶାସନର ବ୍ରାହ୍ମଣ ମଧ୍ୟ ଗଜପତି ମହାରାଜଙ୍କୁ ଭେଟି ପ୍ରଦାନ କରିଛନ୍ତି। ତେବେ ମୋଟାମୋଟି ଭାବରେ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ଏ ତମାମ ଦୃଶ୍ୟ ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛୁ କିଭଳି ଭାବରେ ସକାଳୁ ସକାଳୁ ଯେହେତୁ ମଙ୍ଗଳାର୍ପଣ କରାଯାଇଥିଲା ପଇତା ଲାଗି କରାଯାଇଥିଲା ବର୍ତ୍ତମାନ କିଛି ସମୟ ପୂର୍ବରୁ କଳସ ପୂଜା ପ୍ରଥମ କଳସ ପୂଜା ମଧ୍ୟ ଶେଷ ହୋଇଛି ଏବଂ ଗଜପତି ମହାରାଜଙ୍କର ପୁଷ୍ୟାଭିଷେକ ନୀତି ଜାରି ରହିଛି। ପୁରା ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଆମେ ଆପଣ ଦେଖାଉଛୁ ରାଜଗୁରୁ ପୁରୋହିତ ଗଜପତିଙ୍କ ଶ୍ରୀମସ୍ତକରେ ଚନ୍ଦନ ଲଗାଉଛନ୍ତି ଏବଂ ତମାମ ଯେଉଁ କାର୍ଯ୍ୟ ଏଠାରେ ରହିଥାଏ ତାହା ରାଜଗୁରୁ ପୁରୋହିତଙ୍କ ଦ୍ୱାରା ମଧ୍ୟ ସମ୍ପାଦିତ ହୋଇଥାଏ ଏବଂ ଏ ପୁରା ତମାମ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଶ୍ରୀନଗର ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ୁଛି ଏବଂ ଯେଉଁ ଭେଟି ଦେଇଛନ୍ତି ଷୋଳ ଶାସନ ବ୍ରାହ୍ମଣମାନେ ତାହାଙ୍କୁ ଗଜପତି ମହାରାଜଙ୍କର ଶ୍ରୀମସ୍ତକରେ ଛୁଆଁ ଯାଉଛି ଶ୍ରୀମସ୍ତକରେ ଲଗାଯାଉଛି ଏ ପୁରା ତମାମ ଦୃଶ୍ୟ ପୁଷ୍ୟା ନକ୍ଷତ୍ର ଯୁକ୍ତ ତିଥି ଯେହେତୁ ରହିଛି ଗଜପତି ମହାରାଜ
ଋଷ୍ୟାଭିଷେକ ନୀତି ବର୍ତ୍ତମାନ ଶେଷ ହୋଇଛି ଏବଂ ଗଜପତି ମହାରାଜଙ୍କୁ ଆପଣ ସିଧାସଳଖ ଅଲଗସ ନ୍ୟୁଜ୍ର ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ପୁରାପୁରି ପାରମ୍ପରିକ ଗଜପତିଙ୍କ ପୋଷାକରେ ସିଂହାସନରେ ଆରମ୍ଭ କରିଥିଲେ, ସିଂହାସନ ଅଭିଷିକ୍ତ ହେଲେ ଏବଂ ସିଂହାସନରେ ଅଭିଷିକ୍ତ ହେବା ପରେ ଯେଉଁ ତମାମ ନୀତିକାନ୍ତି ରହିଥିଲା